ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ମାଳମାଳ, ଡାକ୍ତର ଦୁର୍ବଳ। ଏହା ଦେଖିବାକୁ ମିଳିଛି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ। ସହରାଞ୍ଚଳ ଓ ଗ୍ରାମାଞ୍ଚଳ ରୋଗୀଙ୍କୁ ଉତ୍ତମ ସେବା ଯୋଗାଇବା ପାଇଁ ନିର୍ମାଣ ହୋଇଛି ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। କିନ୍ତୁ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଭିନ୍ନ ଭିନ୍ନ ଚିତ୍ର। କେଉଁଠାରେ ଦେଖିବାକୁ ମିଳୁଛି ଡାକ୍ତରଙ୍କ ଅଭାବ ତ କେଉଁଠାରେ ଫାର୍ମାସିଷ୍ଟ ଚଳାଉଛନ୍ତି ମେଡ଼ିକାଲ। କେଉଁଠାରେ ଦେଖାଦେଇଛି ଔଷଧର ଅଭାବ ତ କେଉଁଠାରେ ରୋଗୀଙ୍କ ଚିକିତ୍ସା ଚାଲିଛି ବାରଣ୍ଡାରେ। ଯେଉଁଠି ବି ନଜର ପକାଇବେ, ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଛି ନା କିଛି ସମସ୍ୟା ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲା ସୋରଡ଼ାରେ ରହିଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରୋଗୀର ପ୍ରାଣକେନ୍ଦ୍ର ଥିବାବେଳେ ଗତ କିଛି ମାସ ହେଲା ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। 6 ଜଣ ଡାକ୍ତରଙ୍କ ବଦଳରେ ଏଠାରେ 2ଟି ଡାକ୍ତର ନିଯୁକ୍ତି ପାଇଛନ୍ତି। ସେହିପରି 3 ଜଣ ଆଟେଣ୍ଡର ରହିବା ବଦଳରେ ଜଣେ ରହିଛି। ଫାର୍ମାସିଷ୍ଟ 2 ଜଣଙ୍କ ବଦଳରେ ଜଣେ, ସୁପରଭାଇଜର ଗୋଟିଏ ବି ନାହାନ୍ତି। 2 ଡାକ୍ତରଙ୍କୁ ପ୍ରତିଦିନ ରୋଗୀ ସେବା ଯୋଗାଇବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶ ରହିଛି। ଏହା ସତ୍ତ୍ୱେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ସନ୍ତୋଷ କୁମାର ପଣ୍ଡା 7 ଦିନ ଆସିବା ବଦଳରେ ସପ୍ତାହକୁ 3 ଦିନ ରୋଗୀ ସେବା ଦେବା ପରେ ବାକି 4 ଦିନ ମେଡ଼ିକାଲକୁ ଆସନ୍ତି ନାହିଁ। ଫଳରେ ବଳକା 4 ଦିନ ଅନ୍ୟ ଜଣେ ଡାକ୍ତର ଦିଲୀପ ନାୟକଙ୍କୁ ରୋଗୀ ସେବା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇ ଚାଲିଯାଆନ୍ତି। ଡାକ୍ତର ପଣ୍ଡା ଦାୟିତ୍ୱ ଗ୍ରହଣ କରିବା ପରଠାରୁ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମ୍ପୂର୍ଣ୍ଣ ରୂପରେଖା ବଦଳିଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ରୋଗୀମାନେ ମାଗଣାରେ ଔଷଧ ଏବଂ ବିଭିନ୍ନ ପରୀକ୍ଷା ସହ ଉତ୍ତମ ରୋଗୀ ସେବା ପାଇବା ପାଇଁ ଆସିଥାନ୍ତି। କିନ୍ତୁ ଡାକ୍ତରଙ୍କ ଅନୁପସ୍ଥିତି କାରଣରୁ ରୋଗୀ ନିରାଶ ହୋଇ ଘରକୁ ଫେରିଯାଉଥିବା ଦେଖିବାକୁ ମିଳିଛି। ସୋରଡ଼ା ବ୍ଲକରେ 26 ଗୋଟି ପଞ୍ଚାୟତ ଥିବାବେଳେ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 20 ଗୋଟି ପଞ୍ଚାୟତର ଲୋକେ ନିର୍ଭର କରିଥାନ୍ତି। ଏହାସହ କନ୍ଧମାଳ ଜିଲ୍ଲାର 3 ଗୋଟି ପଞ୍ଚାୟତର ରୋଗୀ ଏଠାକୁ ଆସିଥାନ୍ତି। ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରତ୍ୟେକ ସପ୍ତାହର ସୋମବାର, ମଙ୍ଗଳବାର ଏବଂ ବୁଧବାର ଦିନ ରୋଗୀଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥାଏ। କିନ୍ତୁ ବାକି 4 ଦିନ ଡାକ୍ତରଙ୍କ ଅନୁପସ୍ଥିତି ଯୋଗୁଁ ରୋଗୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ମେଡ଼ିକାଲର କିଛି କର୍ମଚାରୀ ରୋଗୀଙ୍କୁ ସୋମବାର ଦିନ ଆସିବା ପାଇଁ ପରାମର୍ଶ ଦିଅନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ନଥିବା କାରଣରୁ ପ୍ରତି ମାସରେ ଆସୁଥିବା ଶହ ଶହ ଗର୍ଭବତୀ ମହିଳା ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଡାକ୍ତର ଏବଂ ଔଷଧ ଦୋକାନୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଖେଳ ଚାଲିଥିବା ଜଣାପଡ଼ିଛି। କାରଣ ସରକାରଙ୍କ ତରଫରୁ ଗର୍ଭବତୀମାନଙ୍କ ପାଇଁ ଆସୁଥିବା ମାଗଣା ଔଷଧ ନ ଦେଇ ବାହାରୁ ଏକ ନିର୍ଦ୍ଦିଷ୍ଟ ଔଷଧ ଦୋକାନକୁ ହଜାର ହଜାର ଟଙ୍କାର ଔଷଧ ଆଣିବା ପାଇଁ ବାଧ୍ୟ କରିଥାନ୍ତି ଡାକ୍ତର। ଯେଉଁ ରୋଗୀମାନେ ଔଷଧ ଆଣିବା ପାଇଁ ମନା କରନ୍ତି, ସେମାନଙ୍କ ପ୍ରସୂତି ମେଡ଼ିକାଲରେ କରାଯିବ ନାହିଁ କହି ଧମକ ଦିଅନ୍ତି ଡାକ୍ତର। ଫଳରେ ବାଧ୍ୟ ହୋଇ ଡାକ୍ତର ପଠାଉଥିବା ଦୋକାନକୁ ଯାଇ ଔଷଧ ଆଣନ୍ତି। ଡାକ୍ତର ନିଜ ବ୍ୟବସାୟ ବଢ଼ାଇବା ପାଇଁ ଜଣେ ସଫେଇ କର୍ମୀ, ଜଣେ ଆଶାକର୍ମୀ, 2 ଜଣ ସିକ୍ୟୁରିଟି ଗାର୍ଡଙ୍କୁ ଟଙ୍କା ଲୋଭ ଦେଖାଇ ମହରା ବନାଇ ରଖିଛନ୍ତି। ସେମାନେ ଡାକ୍ତର ପଣ୍ଡା ଚିକିତ୍ସା ନ କରିଲେ ରୋଗ ଭଲ ହେବନି କହି ରୋଗୀଙ୍କୁ ଭୟଭୀତ କରାଉଛନ୍ତି। ଏହାସହ ଏକ ନିର୍ଦ୍ଦିଷ୍ଟ ଦୋକାନକୁ ଯାଇ ଔଷଧ ଆଣିବା ପାଇଁ ରୋଗୀଙ୍କୁ କହୁଛନ୍ତି। ଯଦି କେହି ନ ଆଣନ୍ତି, ତାଙ୍କୁ ଡାକ୍ତର ଗାଳିଗୁଲଜ କରିବା ସହ ଖରାପ ବ୍ୟବହାର ଦେଖାଉଥିବା ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଡାକ୍ତରଖାନାର ବାହାର ପରିବେଶ ଅତ୍ୟନ୍ତ ଚକାଚକ। କର୍ମଚାରୀ ଅଭାବ ଯୋଗୁଁ ଜଣେ ଅସ୍ଥାୟୀ ସଫେଇ କର୍ମଚାରୀ ରୋଗୀଙ୍କ ବିପି ଚେକ୍ କରିବା ଠାରୁ ଆରମ୍ଭ କରି ସିଲେଇ ପକାଇବା ପର୍ଯ୍ୟନ୍ତ ସମସ୍ତ କାମ କରିଥାନ୍ତି। ଏସବୁ କାମ କରିବା ପାଇଁ ସଫେଇ କର୍ମଚାରୀଙ୍କୁ ଡାକ୍ତର ପଣ୍ଡା ପ୍ରୋତ୍ସାହିତ କରିଛନ୍ତି। ମେଡ଼ିକାଲର ଏପରି ଅବ୍ୟବସ୍ଥାକୁ ନେଇ ସ୍ଥାନୀୟ ଲୋକେ ବାରମ୍ବାର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ବିଭାଗକୁ ଲିଖିତ ଅଭିଯୋଗ ଜଣାଇଥିଲେ ମଧ୍ୟ ଡାକ୍ତର ଅଭାବ କାରଣରୁ ପଦକ୍ଷେପ ନିଆଯାଉନଥିବା କହିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ଖୁବ୍ ଶୀଘ୍ର ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି।